ନମସ୍କାର ବନ୍ଧୁଗଣ, ମୁଁ ସୁଶୋଭିତ ଆପଣମାନଙ୍କୁ ଏହି ଓରାଲ ବାଇବଲ ଷ୍ଟୋରି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରେ। ଏହି ପୃଥିବୀରେ ପାପ କିପରି ପ୍ରବେଶ କଲା, ତାହା ଆପଣମାନେ ଜାଣିଛନ୍ତି କି? ଜଗତ ଓ ମନୁଷ୍ୟ ଜାତିର ସୃଷ୍ଟି କାହାଣୀରେ ଆପଣ ଜାଣିଲେ ଯେ ପ୍ରଥମ ପୁରୁଷ ଆଦମ ଏବଂ ତାଙ୍କ ସ୍ତ୍ରୀ ହବା ବହୁତ ଆନନ୍ଦରେ ବଗିଚାରେ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ପାପର ଆରମ୍ଭ ବିଷୟରେ କାହାଣୀ ଶୁଣନ୍ତୁ। ଈଶ୍ୱର ଏହି ପୃଥିବୀର ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ସୃଷ୍ଟି କରିସାରିଲା ପରେ ପୁରୁଷ ଏବଂ ସ୍ତ୍ରୀ ବା ଆଦମ ଏବଂ ହବା ଈଶ୍ୱରଙ୍କ ସହିତ ସୁସମ୍ପର୍କରେ ରହି ବହୁତ ଖୁସିରେ ଥିଲେ। କିନ୍ତୁ ଦିନେ ସବୁ କିଛି ବଦଳିଗଲା ଏବଂ ଏହିପରି ଘଟିଲା ଯେ ଦିନେ ଶୈତାନ ସର୍ପ ରୂପରେ ଆସି ନାରୀକୁ କହିଲା, "ହେଇ ମୋ, ଏହା କ'ଣ ପ୍ରକୃତରେ ସତ? ଈଶ୍ୱର ତୁମ୍ଭକୁ ଏହି ବଗିଚାର କୌଣସି ଗଛର ଫଳ ଖାଇବାକୁ ମନା କରିଛନ୍ତି?" ନାରୀ ସର୍ପକୁ କହିଲା, "ନାଇଁ, ନାଇଁ, ନାଇଁ, ସେମିତି ନାହିଁ। ଆମେ ଏହି ବଗିଚାର ସବୁ ଗଛର ଫଳ ଖାଇପାରିବୁ। କେବଳ ଏହି ମଝିରେ ଥିବା ଗଛର ଫଳ, ଯାହା ଭଲ ଏବଂ ମନ୍ଦର ଜ୍ଞାନ ଦିଏ, ତାହା ଖାଇବାକୁ ଈଶ୍ୱର ଆମକୁ ମନା କରିଛନ୍ତି। କାରଣ ସେ କହିଛନ୍ତି, ଯେଉଁଦିନ ଆମେ ତାହା ଖାଇବୁ କିମ୍ବା ଛୁଇଁବୁ, ସେହିଦିନ ଆମେ ମରିବୁ।" ସର୍ପ କହିଲା, "ନାଇଁ, ନାଇଁ, ନାଇଁ, ତୁମେ ମରିବ ନାହିଁ। କିନ୍ତୁ ଈଶ୍ୱର ଜାଣନ୍ତି ଯେ ତୁମେ ଏହି ଗଛର ଫଳ ଖାଇଲେ ତାଙ୍କ ଭଳି ଜ୍ଞାନ ପାଇବ।" ସେଥିରେ ନାରୀ ସର୍ପର କଥାରେ ପଡ଼ି ସେ ଗଛର ସୁନ୍ଦର ଏବଂ ସ୍ୱାଦଯୁକ୍ତ ଫଳକୁ ଦେଖି ଏହା ଜ୍ଞାନ ପାଇବା ପାଇଁ ଭଲ ବୋଲି ଭାବିଲା ଏବଂ ସେ ତାହା ତୋଳି ଖାଇଲା ଏବଂ ତାଙ୍କ ସହିତ ଥିବା ନିଜର ସ୍ୱାମୀକୁ ମଧ୍ୟ ଖାଇବା ପାଇଁ ଦେବାରୁ ସେ ମଧ୍ୟ ଖାଇଲା। ସେମାନେ ଏହା କରିବା ମାତ୍ରେ ସେମାନେ ଜାଣିଲେ ଯେ ସେମାନେ ଭୁଲ କରିଛନ୍ତି। ଏହି କାମ ଯୋଗୁଁ ସେମାନେ ଅତ୍ୟଧିକ ଲଜ୍ଜିତ ହେଲେ ଏବଂ ସେମାନେ ସେମାନଙ୍କ ଉଲଗ୍ନତା ବିଷୟରେ ଜାଣିପାରିଲେ। ତେଣୁ ସେମାନେ ଗୋଟିଏ ଗଛରୁ କିଛି ପତ୍ର ତୋଳିଲେ ଏବଂ ନିଜ ଶରୀରକୁ ଢାଙ୍କିବା ପାଇଁ ଚେଷ୍ଟା କଲେ। ଆଉ ସନ୍ଧ୍ୟା ସମୟରେ ଈଶ୍ୱର ଯେମିତି ସବୁଦିନ ସେମାନଙ୍କୁ ଦେଖିବାକୁ ଆସନ୍ତି, ସେମିତି ସେମାନଙ୍କୁ ଦେଖିବାକୁ ବଗିଚାକୁ ଆସିଲେ। ସେତେବେଳେ ସେମାନେ ଈଶ୍ୱରଙ୍କ ଆସିବା କଥା ଜାଣି ଭୟ କରି ବୁଦାରେ ଲୁଚି ରହିଲେ। ତେଣୁ ଈଶ୍ୱର ଡାକିଲେ, "ଆଦମ, ଆଦମ, ତୁମେ କେଉଁଠାରେ ଅଛ?" ଆଦମ କହିଲା, "ହେ ଈଶ୍ୱର, ଆମେ ଲୁଚିଛୁ, କାରଣ ଆମେ ଉଲଗ୍ନ ଅଛୁ।" ଈଶ୍ୱର କହିଲେ, "ତୁମେ ଉଲଗ୍ନ ଅଛ ବୋଲି କାହିଁକି ଭାବୁଛ? ତୁମକୁ ଯେଉଁ ଫଳ ଖାଇବା ପାଇଁ ମୁଁ ମନା କରିଥିଲି, ତାହା କ'ଣ ତୁମେ ଖାଇଅଛ?" ଆଦମ କହିଲା, "ତୁମେ ଯାହାକୁ ମୋର ସ୍ତ୍ରୀ ଭାବରେ ତିଆରି କରିଛ, ସେ ସେଇ ଫଳ ଦେବାରୁ ମୁଁ ଖାଇଲି।" ଈଶ୍ୱର ନାରୀକୁ କହିଲେ, "ତୁମେ ଏମିତି କାହିଁକି କଲ?" ନାରୀ କହିଲା, "ସର୍ପ ମୋତେ ଠକିଲା।" ଏହାପରେ ଈଶ୍ୱର ସର୍ପକୁ କହିଲେ, "ତୁମେ ଶାପଗ୍ରସ୍ତ ହେଲ, ଯେହେତୁ ତୁମେ ଏହି କାମ କରିଛ। ଆଜିଠାରୁ ତୁମର ବଂଶ ଓ ନାରୀର ସନ୍ତାନ ସନ୍ତତି ମଧ୍ୟରେ ଶତ୍ରୁତା ହେବ। ତୁମେ ନାରୀର ବଂଶର ଗୋଇଠିକୁ କାମୁଡ଼ିବ ଏବଂ ତାର ବଂଶ ତୁମର ମୁଣ୍ଡକୁ ଚୂର୍ଣ୍ଣ କରିବ।" ଈଶ୍ୱର ସେହି ସ୍ତ୍ରୀ ଲୋକକୁ କହିଲେ, "ଯେତେବେଳେ ତୁମେ ତୁମର ସନ୍ତାନ ଜନ୍ମ କରିବ, ସେତେବେଳେ ତୁମେ ବହୁତ ଯନ୍ତ୍ରଣାର ସହିତ ଜନ୍ମ କରିବ ଏବଂ ତୁମେ ତୁମର ସ୍ୱାମୀ ଉପରେ ନିୟନ୍ତ୍ରଣ କରିବାକୁ ଇଚ୍ଛା କରିବ, କିନ୍ତୁ ସେ ତୁମ ଉପରେ ନିୟନ୍ତ୍ରଣ କରିବ।" ତାପରେ ଈଶ୍ୱର ଆଦମକୁ କହିଲେ, "ତୁମ୍ଭେ ମୋର ଅବାଧ୍ୟ ହେଲ ଏବଂ ମୁଁ ଯେଉଁ ଫଳ ଖାଇବାକୁ ମନା କରିଥିଲି, ତାହା ତୁମେ ଖାଇଲ। ତୁମ ଯୋଗୁଁ ଏହି ଭୂମି ଅଭିଶପ୍ତ ହେଲା। ତୁମ ଯୋଗୁଁ ଏହି ପୃଥିବୀରେ କଣ୍ଟା ଗଛ ଏବଂ ବିଷାକ୍ତ ଗଛ ଗୁଡ଼ିକ ଜାତ ହେବ ଏବଂ ତୁମେ ଖାଦ୍ୟ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଦିନେ ତୁମେ ମରିବ ଏବଂ ତୁମର ଶରୀର ପୁନର୍ବାର ମାଟିରେ ମିଶିଯିବ।" ତାପରେ ଈଶ୍ୱର ସେମାନଙ୍କ ଉଲଗ୍ନତାକୁ ଘୋଡ଼ାଇବା ପାଇଁ ପଶୁମାନଙ୍କ ଚର୍ମରୁ ସେମାନଙ୍କ ପାଇଁ ପୋଷାକ ତିଆରି କଲେ ଏବଂ ଏହାପରେ ସେ ସେମାନଙ୍କୁ ବଗିଚାରୁ ବାହାର କରିଦେଲେ। ଏହିପରି ଭାବରେ ମନୁଷ୍ୟର ଅବାଧ୍ୟ ହେତୁ ଯାହା ସବୁ ଈଶ୍ୱର ସୁନ୍ଦର ଭାବରେ ତିଆରି କରିଥିଲେ, ତାହା ସବୁ ନଷ୍ଟ ହୋଇଗଲା। ବନ୍ଧୁଗଣ, ଆପଣମାନେ ପାପର ଆରମ୍ଭ ବିଷୟରେ କାହାଣୀ ଶୁଣିଲେ। ବର୍ତ୍ତମାନ ଏହି କାହାଣୀରୁ ଶିଖିପାରୁଥିବା କେତୋଟି ମୁଖ୍ୟ ବିଷୟ ପ୍ରତି ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହେଁ। ଈଶ୍ୱର ଆଦମ ଓ ହବାକୁ ସେହି ବିଷମ ଗଛ ବା ସତ୍ ସତ୍ ଜ୍ଞାନଦାୟକ ଗଛରୁ ଫଳ ଖାଇବା ପାଇଁ ମନା କରିଥିଲେ। ଈଶ୍ୱର ସର୍ବଜ୍ଞାନୀ ଏବଂ ସର୍ବଜ୍ଞ ଅଟନ୍ତି। ଆଦମ ଓ ହବା ଈଶ୍ୱରଙ୍କ ଆଜ୍ଞାର ବାଧ୍ୟ ହୋଇପାରିଲେ ନାହିଁ। ଈଶ୍ୱରଙ୍କ ଉପରେ ସେମାନେ ବିଶ୍ୱାସ କଲେ ନାହିଁ। ମୋର ପ୍ରିୟମାନେ, ଈଶ୍ୱର ଆମକୁ ତାହାଙ୍କ ବାକ୍ୟରେ ଯାହା କହିଅଛନ୍ତି, ତାହା କେବଳ ଆମ ପାଇଁ ଭଲ ଅଟେ। ତାହା ଆମେ ବିଶ୍ୱାସ କରି ପାଳନ କରିବା ଉଚିତ। ବେଳେବେଳେ ଆମକୁ ଲାଗେ ଯେ ଈଶ୍ୱର ସେମାନଙ୍କୁ ସେ ଫଳ ଖାଇବା ପାଇଁ କାହିଁକି ବାଧା ଦେଲେ ନାହିଁ ବା ଅଟକାଇଲେ ନାହିଁ। ପ୍ରିୟମାନେ, ଈଶ୍ୱର ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ବା ଫ୍ରି will ଦେଇ ସୃଷ୍ଟି କରିଛନ୍ତି। ମନୁଷ୍ୟର ଏହି ସ୍ୱାଧୀନ ଇଚ୍ଛା ମନୁଷ୍ୟକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ବିଶେଷ କରେ। ଆମେ ଯଦି ଖୁସିରେ ଓ ଆମର ସ୍ୱ ଇଚ୍ଛାରେ ଈଶ୍ୱରଙ୍କର ବାଧ୍ୟ ହେଉ, ତାହା ଈଶ୍ୱରଙ୍କୁ ପ୍ରସନ୍ନ କରିଥାଏ। ଆଦମ ଓ ହବା ଈଶ୍ୱରଙ୍କ ଆଜ୍ଞା ମାନିବା ପରିବର୍ତ୍ତେ ଶୈତାନର କଥାକୁ ମାନିଲେ। ଆମେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ଆଜ୍ଞାକୁ ହିଁ ମାନିବା ଓ ତାହାଙ୍କ ଉପରେ ହିଁ ବିଶ୍ୱାସ କରିବା ଉଚିତ। ସେମାନେ ଈଶ୍ୱରଙ୍କ ଅଧୀନରେ ରହିବା ପାଇଁ ଚାହିଁଲେ ନାହିଁ। ସେମାନେ ନିଜେ ନିଜର ଭଲ ଓ ମନ୍ଦ ସ୍ଥିର କଲେ ଓ ଈଶ୍ୱରଙ୍କର ଅବାଧ୍ୟ ହେଲେ। ଶୈତାନ ଯାହା ବି କହିଲା, ତାହା କ'ଣ ସତ ଥିଲା କି? ନୁହଁ। ଆଜି ମଧ୍ୟ ସେ ମିଥ୍ୟା ହିଁ କୁହେ, କାରଣ ସେ ମିଥ୍ୟାବାଦୀ ଅଟେ। ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଉପରେ ସନ୍ଦେହ କରିବା ପାଇଁ ପ୍ରଲୋଭିତ ହେଉଅଛୁ। ଆମକୁ ଲାଗେ, ଈଶ୍ୱରଙ୍କ ଅବାଧ୍ୟ ହେଲେ ଆମ ପାଇଁ କିଛି ଅସୁବିଧା ହେବ ନାହିଁ ଆଉ ପାପ କାର୍ଯ୍ୟ କଲେ ଆମର କୌଣସି କ୍ଷତି ହେବ ନାହିଁ। ମୋର ପ୍ରିୟମାନେ, ଈଶ୍ୱର ଆମକୁ ଯାହା କରିବା ପାଇଁ ମନା କରିଛନ୍ତି, ତାହା କେବଳ ଆମର ଖୁସି ଏବଂ ଆନନ୍ଦ ନିମନ୍ତେ ଅଟେ। ଯଦି ଆମେ ପ୍ରଲୋଭନରେ ପଡ଼ି ଈଶ୍ୱରଙ୍କର ଅବାଧ୍ୟ ହେଉ, ତାହେଲେ ଆମେ ମଧ୍ୟ ଦୁଃଖ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥାଉ। ପାପ ଯୋଗୁଁ ଆଦମ ଓ ହବା ଈଶ୍ୱରଙ୍କୁ ଭୟ କରୁଛନ୍ତି ଏବଂ ସେମାନେ ଲୁଚୁଛନ୍ତି। ପାପ ଯୋଗୁଁ ଆଦମ ଓ ହବାଙ୍କ ମଧ୍ୟରେ ଥିବା ସୁସମ୍ପର୍କ ଆଉ ରହିଲା ନାହିଁ। ସେମାନେ ପରସ୍ପର ଦୋଷାରୋପ କରିବା ପାଇଁ ଆରମ୍ଭ କଲେ। ପାପ ଯୋଗୁଁ ସ୍ତ୍ରୀର ପ୍ରସବ ବେଦନାରେ ପୂର୍ଣ୍ଣ ହେଲା। ଖାଦ୍ୟ ଓ ଆବଶ୍ୟକ ବିଷୟ ପାଇଁ ମନୁଷ୍ୟକୁ କଠିନ ପରିଶ୍ରମ କରିବାକୁ ପଡ଼ିଲା। ପାପ ଯୋଗୁଁ ବୟସର ବୃଦ୍ଧି ସହିତ ମନୁଷ୍ୟ ଦୁର୍ବଳ ହେବାକୁ ଲାଗିଲା। ତା ଶରୀରକୁ ରୋଗ ଆସିଲା, ସେ ହାଲିଆ ହେବାକୁ ଲାଗିଲା ଓ ପୃଥିବୀରେ ମୃତ୍ୟୁ ପ୍ରବେଶ କଲା। ମନୁଷ୍ୟ ଯେଉଁ ମାଟିରୁ ଜନ୍ମ ହୋଇଥିଲା, ଶେଷରେ ତାର ଶରୀର ସେହି ମାଟିରେ ହିଁ ମିଶିବ। ଆଦମ ଓ ହବା ପତ୍ରର ବସ୍ତ୍ର ଦ୍ୱାରା ନିଜର ଉଲଗ୍ନତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଅତି ଶୀଘ୍ର ଶୁଖିଯିବ ଏବଂ ସେମାନଙ୍କ କାର୍ଯ୍ୟରେ ଲାଗିବ ନାହିଁ। କିନ୍ତୁ ଈଶ୍ୱର ସେମାନଙ୍କୁ ଚର୍ମର ବସ୍ତ୍ର ପ୍ରଦାନ କରୁଛନ୍ତି। ସେମାନେ ପାପ କରିବା ସତ୍ତ୍ୱେ ଈଶ୍ୱର ସେମାନଙ୍କ ପ୍ରତି ଯତ୍ନଶୀଳ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ କାହାଣୀକୁ ବାରମ୍ବାର ଶୁଣନ୍ତୁ, ଯାହାଦ୍ୱାରା ଆପଣମାନେ ଅନେକ ବିଷୟ ଶିଖିପାରିବେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି କାହାଣୀରେ ଆପଣ ପୃଥିବୀରେ ପାପର ପ୍ରବେଶ ବିଷୟରେ ଜାଣିଲେ ଆଉ ପାପର ପରିଣାମ କ'ଣ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ପରବର୍ତ୍ତୀ କାହାଣୀ ଶୁଣନ୍ତୁ।